ହଉଛୁ ମାଛି ଚଗି ହେଲେ କରୁଛି ଦେଖିବା ପାଚେରୀ ଦେଖିବା ଚଗିଲେ କରୁ ଇଲେ ମାଲୁ ଆସା ନନା ଆସା ଦି ପୁଅ ବାଛୁରୀ ସୁନା କଣ ଦିଆହେଇଛି କଣ ଦିଆହେଇଛି ତା ନା କଣ ଦିଆହେଇଛି ସୁକି ମୁଡ଼ି ଦଉଛ ତା ଗୋଡ ବିନ୍ଧା ହଉଛି ସତରେ ମୁଁ କହୁଥିଲା ପଚାରେ କଣ ଖାଇବୁ ବାଛୁରୀ ମାମା ତ ମାମା ସୁକି ମାମା ଏ ସୁକି ମାମା ବୁଝି ଦବ ସୁକି ମାମା ଡରଉଛି ନା ତମ ମାମା ଭଲ ତମ ମାମା ଡରଉନି ସୁକି ମାମା ଡରଉଛି ଲାଗେ ନା ଶୋଇଛି ବଡ଼ ଖାଇବୁ।